Hello guys, good morning, Jay Jagannath. Welcome to my channel. ଓଡ଼ିଶାବାସୀମାନଙ୍କୁ ଉତ୍କଳ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଏହି ଭିଡ଼ିଓରେ ମୁଁ ବୁନ୍ଦି ବାଇଗଣର ରେସିପିଟା ଆପଣମାନଙ୍କୁ ସେୟାର କରୁଛି। ଯଦି ମୋ ରେସିପିଟା ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ପ୍ରଥମେ କଡ଼ାଇରେ ତେଲ ଗରମ କରି ସେଥିରେ ଜିରା, ସୋରିଷ, ବିରି ଡାଲି ଫୁଟଣ କରିବେ। ତାପରେ କରି ଲିଭ୍ସ ଆଉ କଞ୍ଚା ଲଙ୍କାକୁ ଭାଜି ନେବେ। ତାପରେ ପିଆଜ ପକାଇ ଭଲସେ ଭାଜି ସାରିଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ପକାଇବେ ଆଉ ତାକୁ ଭଲସେ ଭାଜି ନେବେ। ଅଦା ରସୁଣ ପେଷ୍ଟଟିକୁ ଭଲସେ ଭାଜି ହେଇଗଲା ପରେ ସେଥିରେ ଆଳୁ ଆଉ ବାଇଗଣକୁ ପକାଇକି ଭଲସେ ଭାଜି ନେବେ। ଆଳୁ ବାଇଗଣ ଟିକେ ଭାଜି ହେଇଗଲା ପରେ ସେଥିରେ ଛୋଟ ଛୋଟ ଖଣ୍ଡ କରି କାଟିଥିବା ଟମାଟୋକୁ ପକାଇଦେବେ। ତାପରେ ସେଥିରେ ଲୁଣ ଦେଇ ତାକୁ ଟିକେ ସମୟ ଘାଣ୍ଟିକି ଘୋଡ଼େଇକି ସିଝେଇବା ପାଇଁ ବସେଇଦେବେ। ଏହି ରେସିପିଟି ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ମଧ୍ୟ ସତରେ ବହୁତ ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିକି ମୋତେ ଜଣେଇବେ। ଆଳୁ, ବାଇଗଣ, ଟମାଟୋ ସିଝି ଆସିଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ଭଲସେ ମିଶାଇ ଦେବେ। ମିଶାଇ ଦେଲା ପରେ ପୁଣି ତାକୁ ଘୋଡ଼େଇକି ବସେଇ ଦେବେ। ସେଇଟା ଆଉ ଟିକେ ସିଝିଯିବ। ଆଉ ଟିକେ ସିଝିଗଲା ପରେ ଗରମ ପାଣି କରିକି ରଖିଥିବେ, ସେଇ ଗରମ ପାଣିକୁ ଏଥିରେ ପକାଇ ଭଲସେ ଘାଣ୍ଟି ନେବେ। ପାଣି ଟିକେ ଅଧିକ ଦେବେ ସାଙ୍ଗମାନେ, କାହିଁକି ନା ଏଥିରେ ବୁନ୍ଦି ପଡ଼ିବ। ପାଣି ଫୁଟି ଆସିଲା ପରେ ସେଥିରେ ବୁନ୍ଦି ପକାଇ ଟିକେ ସମୟ ଘାଣ୍ଟି ସେଥିରେ ଗରମ ମସଲା ଦେଇ ବନ୍ଦ କରିଦେବେ। ତାପରେ ଟିକେ ସମୟ ପରେ ବୁନ୍ଦି ଆଳୁ ବାଇଗଣ ତରକାରୀ ରେଡ଼ି। ଏହା ଗରମ ଗରମ ଭାତ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ